ବୋକୁ ଫଟାଇ କାନ୍ଦୁଛି ମା। ମା ଆଖିର ଲୁହ ଆଉ ବୋଲ ମାନୁନାହିଁ, କାନ୍ଦି କାନ୍ଦି ବେହୋସ ହୋଇଯାଉଛି। ପୁଣି ପାଣି ଛିଟା ମାରିବା ପରେ ଉଠୁଛି ଆଉ ଖୋଜୁଛି ନିଜ ପୁଅକୁ। ସେପଟେ ସ୍ତ୍ରୀ ଆଖିର ଲୁହ ଅନବରତ ବୋହି ଚାଲିଛି। ଘର ଦୁଆର ମୁହଁରେ ବସି ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଛି ଚାତକ ପରି। ହେଲେ ସ୍ୱାମୀ ଯେ ଆଉ ଫେରିବନି ସେହି କଥା ଜାଣି ସୁଦ୍ଧା ନିଜ ମନକୁ ବୁଝାଇ ପାରୁନାହିଁ ନବବିବାହିତା ସ୍ତ୍ରୀ। ଏତିକି ତ ମନରେ ଅଛି, କିଛି ନହେଲେ ଶେଷ ସମୟରେ ସ୍ୱାମୀର ମୁହଁ ଟିକେ ଦେଖିବ, ସ୍ୱାମୀକୁ କୁଣ୍ଢାଇ ଧରି କାନ୍ଦିବ। ହେଲେ ଗରିବୀ ଆଗରେ ହାର ମାନିଛି ସବୁକିଛି, କାହିଁକିନା ସ୍ୱାମୀ ମରିବାର ଦୁଇଦିନ ହୋଇଥିଲେ ସୁଦ୍ଧା ଅର୍ଥ ଅଭାବରୁ ସୁଦୂର ତାମିଲନାଡ଼ୁରୁ ଆସିପାରିଲାନି ସ୍ୱାମୀର ମୃତଦେହ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଉଦଳା ଗୋପବନ୍ଧୁ ନଗର ବ୍ଲକ ଆରପଟା ଗ୍ରାମରେ। ଗ୍ରାମର କୁଳମଣି ଦଣ୍ଡପାଟଙ୍କ ବଡ଼ ପୁଅ ରାମଚନ୍ଦ୍ର ଦଣ୍ଡପାଟ ଗତ ଫେବୃଆରୀ ମାସରେ ବିବାହ କରିବା ପରେ ରୋଜଗାର କରିବା ନିମନ୍ତେ ସୁଦୂର ତାମିଲନାଡ଼ୁ ଯାଇଥିଲେ। ସେଠାରେ ଟଙ୍କା ରୋଜଗାର କରି ପଠାଇଲେ ଘର ତିଆରି ହେବ, ପୁରା ପରିବାର ଚଳିବ। ହେଲେ ସବୁକିଛି ଅଧୁରା ରହିଗଲା, କାହିଁକିନା ଗତ ଶନିବାର ଦିନ ଜ୍ୱର ହେବା ସହିତ ରାମଚନ୍ଦ୍ରଙ୍କ ଶରୀର ଅସୁସ୍ଥ ହୋଇଥିଲା। ତାମିଲନାଡ଼ୁର ମଦୁରାଇ ଡାକ୍ତରଖାନାରେ ତାଙ୍କୁ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସା ସମୟରେ ରାମଚନ୍ଦ୍ରଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ତାଙ୍କୁ ସାନ ଭାଇ ମଧ୍ୟ କହିଲେ ନା, କହିଲେ ଯେ ଭାଇ ଆଉ ନାହାନ୍ତି ବୋଲି। ବହୁତ ଆଶା ଥିଲେ ତାଙ୍କ ଉପରେ। ଏଠିକି ଏଠିକି ପହଞ୍ଚିନି, ଫଟୋ ମୋବାଇଲ ଫଟୋ ଦେଖେଇଦେଲେ ମୁଁ ଏଠି ଆଣିକି ପହଞ୍ଚି ପାରିନି ଯେ ମୁଁ ପଚି ଯାଇଥିବ ସବୁ, ଏଠି ବର ଫରଫ ଦେଇପାରିବିନି ତ ଟଙ୍କା ପଇସା ନଭାବରେ, ନହେଲେ ଆସି ଆସି ବର ଭିତରେ ପୁରେଇକି ନହେଲେ ନେଇ ଆସିଥାନ୍ତି, ଗାଡ଼ି ପଇସା ଭଡ଼ା ଦେଇପାରିନି। ପୁଅର ମୃତ୍ୟୁ ପରେ ମୃତଦେହ ଆଣିବା ନିମନ୍ତେ ଚାହିଁଥିଲେ ପରିବାର ଲୋକେ। ହେଲେ ମୃତଦେହ ଫେରାଇ ନେବାକୁ ପାଖାପାଖି 80,000 ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ ମେଡିକାଲ କର୍ତ୍ତୃପକ୍ଷ, ଯାହାଫଳରେ ରାମଚନ୍ଦ୍ରଙ୍କ ପରିବାର ମୃତଦେହ ଆଣିବାରେ ସକ୍ଷମ ହୋଇପାରିନଥିଲେ। ଏଭଳି ଏକ ଦୁଃଖଦ ଖବର ପୁରା ପରିବାର ସ୍ଥିତିକୁ ଦୋହଲାଇ ଦେଇଥିବା ବେଳେ ସ୍ୱାମୀ ଚାଲିଗଲା ପରେ ସଂସାର ରଥ କିପରି କରିବ ତାହା ବି ଜାଣିପାରୁନାହାନ୍ତି ସ୍ତ୍ରୀ ଛବି। ଅନ୍ୟପଟେ ଗରିବୀର ତାଡ଼ନା ପାଇଁ ଶେଷ ମୁହୂର୍ତ୍ତରେ ପୁଅର ମୁଖ ଦେଖି ନ ପାରିବା ନିଶ୍ଚିତ ଭାବେ ଦୁଃଖଦାୟକ। ହଠାତ୍ ସାନ ପୁତୁରା ଫୋନ୍ କଲା, ମାଉସୀ ତୁ ଘରକୁ ଯା। କାହିଁକି ବାପା ଘରକୁ ଯିମି, ବହୁତ ଦେହ ଖରାପ ନା? ନା ଭାଇ ଚାଲିଗଲା, ଛୁଆ ବାହାରକୁ କାମ କରତେ ଯାଇଥିଲା, ଯାହା ଇନକମ୍ କରିକି ପଠାଏ ଘର ପରିବାର ଚାଲେ, ନା ଆସିପାରିଲାନି, ପଇସା ପତ୍ର ଅଭାବରୁ ଆସିପାରିଲାନି। ଗୋଟିଏ ପଟେ ସ୍ତ୍ରୀ ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଥିବା ବେଳେ ଅନ୍ୟପଟେ ମା ଚାହିଁ ରହିଛି ପୁଅର ଫେରିବା ବାଟକୁ। ହେଲେ ଗରିବୀ ଆଗରେ ସବୁ ସ୍ନେହ ପ୍ରେମ ତୁଚ୍ଛ ହୋଇଗଲା। ସତରେ ଗରିବୀର ତାଡ଼ନା ଯେ କେତେ ଯନ୍ତ୍ରଣାଦାୟକ ତାହା ରାମଚନ୍ଦ୍ରଙ୍କ ପରିବାର ଲୋକଙ୍କ ସ୍ଥିତିକୁ ଦେଖିଲେ ଜାଣିହେଉଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନେଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।